କଂଗ୍ରେସ ବାମଦଳ ମେଣ୍ଟର ଆସନ ବୁଝାମଣା ନେଇ ଚୂଡ଼ାନ୍ତ ବୈଠକ। ବାମଦଳ କେତେ ଲୋକସଭା ଓ ବିଧାନସଭା ସିଟ୍ ଲଢ଼ିବେ ସେ ନେଇ ମାନସ ମନ୍ଥନ ଚାଲିଛି। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ବାସଭବନରେ ବୈଠକ ହୋଇଛି। ପ୍ରଥମ ପର୍ଯ୍ୟାୟରେ ସିପିଆଇ ସହିତ ଆଲୋଚନା ଶେଷ ହୋଇଛି। ପାଞ୍ଚଟି ବିଧାନସଭା ଆସନରେ ଲଢ଼ିବା ନେଇ ବୁଝାମଣା ହୋଇଥିବା ଜଣାପଡ଼ିଛି। ସିପିଆଇ ସାତଟି ବିଧାନସଭା ଏବଂ ଦୁଇଟି ଲୋକସଭାରେ ଲଢ଼ିବା ପାଇଁ ଦାବି ରଖିଥିଲା। ସେହିଭଳି ଅପରାହ୍ନରେ ଜେଏମ୍ଏମ୍ ସହିତ ଆଲୋଚନା ହେବ। ଜେଏମ୍ଏମ୍ର ମୟୂରଭଞ୍ଜ ଲୋକସଭା ଆସନ ସ୍ଥିର ହୋଇଥିବା ବେଳେ ବର୍ଷାହୀ ଉଦଳା ସୁନ୍ଦରଗଡ଼ ବିଧାନସଭା ଆସନ ଉପରେ ଆଲୋଚନା ହେବ। ଏହାସହ କିଛି ବିଧାନସଭା ଆସନରେ ଲଢ଼ିବା ପାଇଁ ଦାବି ରଖିଛି। ଆସନ୍ତା ଛଅ ତାରିଖରେ ସିପିଏମ୍ ସହ ଆଲୋଚନା କରିବ କଂଗ୍ରେସ। ସିପିଏମ୍ ଛଅଟି ବିଧାନସଭା ଓ ଗୋଟିଏ ଲୋକସଭା ଆସନ ପାଇଁ ଦାବି ରଖିଛି। ଭୁବନେଶ୍ୱର ଲୋକସଭା ଆସନ ପ୍ରାୟ ଚୂଡ଼ାନ୍ତ ହୋଇଥିବା ବେଳେ ବ୍ରହ୍ମଗିରି ନୀଳଗିରି ରେମୁଣା ବଣାଇ ମାଲକାନଗିରି ଓ ରଣପୁର ଆସନ ଉପରେ ଆଲୋଚନା ହେବ। ଆଜି ସନ୍ଧ୍ୟାରେ କାର୍ଯ୍ୟକାରିଣୀ ବୈଠକ ବସିବ। ଏହାପରେ ଛଅ ତାରିଖରେ ପିସିସି ବୈଠକ ବସିବ। ଏହାପରେ କାହାକୁ କେଉଁ ସିଟ୍ ମିଳିବ ସେ ନେଇ ଘୋଷଣା କରାଯିବ। ଆମେ କଂଗ୍ରେସ ସହିତ ଯେଉଁ ଆଲୋଚନା ଆଜି ହୋଇଛି, ଏ ଆଲୋଚନାର ଏକ ଅସ୍ଥିବାଚକ ଦିଗ ଆସିଛି ଏବଂ ଆମେ ଯେଉଁ ସାତୋଟି ସିଟ୍ ସମ୍ପର୍କରେ ଆମେ ଆଲୋଚନା କରିଥିଲୁ, ଇଏ ସାତୋଟି ସିଟ୍ ସମ୍ପର୍କରେ କେତେଗୁଡ଼ା କଥା ସବୁ ସିଟ୍ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଆଲୋଚନା ମଧ୍ୟ ହୋଇଛି ଏବଂ ଏ ଆଲୋଚନାର ଗୋଟେ ପଜିଟିଭ ଦିଗ ଆସୁଛି ଏବଂ ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏଇ ଖୁବ୍ କମ୍ ଦିନ ଭିତରେ ଅଗ୍ରଗତି ମଧ୍ୟ କରିଛି। ଆଜିର ଆଲୋଚନା ହେଉଛି ଗତ ବୈଠକ ଅପେକ୍ଷା ଆଜି ଖୁବ୍ ଅଗ୍ରଗତି କରିଛି।